ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର। ପରଘର ପିଣ୍ଡାରେ ଜୀବନ ବିତୁଥିବା ବେଳେ ଗଛମୂଳେ ଚାଲିଛି ରୋଷେଇ। ଏହି ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ଗାଁର ବୃଦ୍ଧ ଦମ୍ପତି ରବିବାରୀ ନାୟକ ଓ ପୁନିଆ ନାୟକ। ବୟସର ଅପରାହ୍ନରେ ମୁଠାଏ ଖାଦ୍ୟ ପାଇଁ ଜୀବନ ସହ ସଂଘର୍ଷ କରୁଛନ୍ତି ବୃଦ୍ଧ ଦମ୍ପତି। ଆଜକୁ 2 ବର୍ଷ ହେଲା ଶଯ୍ୟାଶାୟୀ ସ୍ୱାମୀ ପୁନିଆ, ଫଳରେ ବାରଦୁଆର ବୁଲି ଭିକ୍ଷା କରି ପରିବାର ଚଳାଉଛନ୍ତି ସ୍ତ୍ରୀ ରବିବାରୀ ନାୟକ। ମାତ୍ର ଦୁଃଖର ବିଷୟ, ଖୋଦ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହଚରଣ ସାହୁଙ୍କ ଘର ନିକଟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଆଉ ବିଡ଼ମ୍ବନାର ବିଷୟ, ବିଧାୟକଙ୍କ ଘରଠାରୁ ମାତ୍ର 20 ମିଟର ଦୂରରେ ଥିଲେ ବି ସରକାରୀ ବାବୁଙ୍କର ନଜର ପଡ଼ିଲାନି ଏ ବୃଦ୍ଧ ଦମ୍ପତିଙ୍କ ଉପରେ। 2 ବର୍ଷ ହେଲା ବୁଢ଼ା ପଡ଼ିଛି, 2 ବର୍ଷ ହେଲା ମୁଁ ପଡ଼ିଛି, ଏଠେ ପଡ଼ିଛୁ ଶୀତ କାକରରେ। ଆଉ ସରପଞ୍ଚ ବାବୁକୁ ଜଣେଇଲି, ସେ କହିଲେ ମୋ ଭିତରେ କିଛି ହେଇପାରିବନି। MLA ବାବୁକୁ ମନ୍ତ୍ରୀ ବାବୁକୁ ଜଣେଇଲି, ସେ କହିଲା ମୋ ଭିତରେ କିଛି ହେଇପାରିବନି। ଗଲି ବିଡ଼ିଓଙ୍କ ପାଖକୁ, ବିଡ଼ିଓ କିଛି କହିଲେନି, ହଁ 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 କଲେ କିଛି କହିଲେନି। କହ ମୋତେ ପଠେଇଲେ ତହସିଲଦାର ପାଖକୁ, ତହସିଲଦାର ପାଖକୁ ଗଲି, ସେ ମୋତେ କିଛି କହିଲେ ନାହିଁ। ଚାଉଳ 10 କିଲୋ ଟଙ୍କା 1000, ମୁଁ କେତେ ଖାଇବି, ମେଡ଼ିସିନ ପତ୍ର କେଉଁଠୁ ଆଣିବି, କ'ଣ କରିବି, ମୁଁ ବୁଲି ବୁଲି ଭିକ ମାଗୁଛି, ଭିକ ମାଗି ଏଠି ହେଡ଼ୁଳୁ ପରଜଙ୍ଗ ବାରିହାପୁର ମାଗିକିରି ଆଣିକିରି ଚଳୁଛି। ଯେଉଁଦିନ ନ ହେଉଛି ସେଦିନ ପଡ଼ିଶା ଘର ତା ବାଟୁମରେ ପଡ଼ିଛି ତା ବୋଲି ସେ ଗଣ୍ଡେ ଦେଉଛି। ଆଉ ଖସି ପଡ଼ିଲି ଯେ ମୋ ଗୋଡ଼ଟା ଟିକିଏ ପାଣି ହେଉଛି, ବର୍ଷା ହେଉଛି, ଏ ଗୋଡ଼ଟା ନଉଟି ପଡ଼ିଲା, ନଉଟି ପଡ଼ିଲା ମୋତେ ଆଣିକିରି ଆଣିକିରି ଛାଡ଼ି ଦେଇକିରି ଗଲେ। ଏଇଠୁ ମୁଁ କେମିତି ବଞ୍ଚିବି, କ'ଣ କରିବି, ମୋର ଘର ନାହିଁ, ଦ୍ୱାର ନାହିଁ, ବାରିଆପୁର କ'ଣ ଘରଟିଏ ପାଇଁ ଆକୁଳ ନିବେଦନ କରୁଛନ୍ତି ବୃଦ୍ଧ ଦମ୍ପତି। ମାତ୍ର ଏହି ବୃଦ୍ଧ ଦମ୍ପତିଙ୍କ କରୁଣ ଚିତ୍କାର ସରକାରୀ ବାବୁଙ୍କ କାନରେ ପଡ଼ିଲା ନାହିଁ। ସେପଟେ ଏହି ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ସହ ଘର ଖଣ୍ଡିଏ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବହୁତ ଅସୁବିଧାରେ ରହୁଛନ୍ତି, 2 ବର୍ଷ ହେଲାଣି ସେମାନେ ବାରି ପଛପଟ ପିଣ୍ଡାପଟେ ପଡ଼ିଛନ୍ତି, ତା'ପରେ ଖାଇବା ପାଇଁ ବି ପାଉନାହାନ୍ତି, ତା'ପରେ 5 କିଲୋ ଲେଖା ଚାଉଳ ଦେଉଛନ୍ତି ସେମାନଙ୍କୁ ବୁଢ଼ାବୁଢ଼ୀକୁ ପାଉନି, ତା'ପରେ କିଛି ସୁଯୋଗ ମିଳୁନି, ସୁବିଧା କିଛି ମିଳୁନି। ସୁବିଧା ତାଙ୍କୁ ଦେଲେ ଘର ଖଣ୍ଡିଏ ଦିଆଯାଉ, ତା'ପରେ 35 କେଜିଆ ଚାଉଳ କାର୍ଡ଼ କରି ଦିଆଯାଉ, ସେ ବୁଢ଼ାବୁଢ଼ୀ ବହୁତ ଖୁସିରେ ରହିବେ, ଖୁସିରେ ଖାଇବେ। ବାର୍ଦ୍ଧକ୍ୟ ଅବସ୍ଥାରେ ବଞ୍ଚିବା ପାଇଁ ସଂଘର୍ଷ, ଆଉ ଖୋଦ ପରଜଙ୍ଗ ବିଧାୟକଙ୍କ ଘର ସାମ୍ନାର ଏ ଦୃଶ୍ୟ। ଏଠି ପ୍ରଶ୍ନ ଉଠୁଛି, ମୁଣ୍ଡ ଗୁଞ୍ଜିବାକୁ ରାହା ଖୋଜୁଥିବା ଲୋକଙ୍କୁ ସରକାର ଭୁଲି ଯାଉଛନ୍ତି କିପରି? କାହିଁକି ନଜର ପଡ଼ିଲାନି ସରକାରୀ ବାବୁଙ୍କର? ନା ସବୁ ଦେଖି ଆଖି ବୁଜି ଦେଇଛି ପ୍ରଶାସନ? କ'ଣ ଏହି ବୃଦ୍ଧ ଦମ୍ପତି ସରକାରୀ ସହାୟତା ପାଇବାର ଯୋଗ୍ୟ ନୁହନ୍ତି କି? ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।